नमस्कार। आज अच्छी 3 नवेम्बर 2025 दिन सोमवार। आसतु कथा आज मुख्य समाचार बड़ खबर देश और दुनियार ताजा अपडेट नहीं तो आपण छोटिया अनुरोध भिडियोटी को शेष पर्यंत निश्चय देखिए। तो चलते आज प्रथम खबर उपर नजर पकाई खूब शीघ्र नुआपड़ा प्रचार करिवे मुख्यमंत्री। नुआपड़ा 2 दिन रही प्रचार करिवे मुख्यमंत्री। 6 तारिख रु 8 तारिख मध्य नुआपड़ा गस्तर जी मुख्यमंत्री। खूब शीघ्र तारिख स्पष्ट हम से कहते नुआपड़ा नवीन बाबू दल प्रार्थी प्रचार करेंगे किंतु स्थिति जहाँ अच्छी बीजेपी निश्चय जितिबो। जय ढोलकिया सपक्ष विपुल समर्थन अच्छी से सुनिश्चित जितबे बोली मुख्यमंत्री मोहन चरण माझी कहते। तो चलतु परवर्ती अपडेट उपर नजर पकाई आसला पीएफ नुआ स्कीम सरकार कले लंच। यही कर्मचारी को मिल फायदा। केंद्र सरकार कर्मचारी भविष्य निधि पांठि संगठन 73तम प्रतिष्ठा दिवस अवसर में केंद्र सरकार कर्मचारी नामांकन योजना 2025 आरंभ करछन्ते। केंद्र श्रम एवं नियुक्ति मंत्री डॉक्टर मनसुख मांडविया शनिवार एने घोषणा करछन्ते। विभिन्न कारण पीएफ सिस्टम बाहर रहितवा कर्मचारी मानकु अंतर्भुक्त करबा एवं कंपनी और अन्य नियुक्तिदाता मानकु स्वेच्छाकृत भाव योग्य कर्मचारी घोषणा करबा सह नामांकन करबा को उत्साहित करबा अछि एही योजनार लक्ष्य। केउ माने लाभ पाइबे जानतो। एही योजना से कर्मचारी मानकु लाभ दबो जे माने 1 जुलाई 2017 रु 31 अक्टोबर 2025 मध्य कोनोसी कंपनी जोग दैछन्ते किंतु पीएफ योजना में पंजीकृत होइनांते। एही योजना आईपीएफ आईन धारा 7A योजनार धारा 26B किंबा पेंशन योजना धारा 8 अनुଯାୟୀ तदंताधीन कंपनी किंबा प्रतिष्ठान पाई मध्य प्रযোज्य हब। ईपीएफ पूर्व स्पष्ट करसाचे पूर्व कंपनी छाड़ता कर्मचारी विरुद्ध में कौन स्वत कार्यानुष्ठान नियाजिब नहीं। तो चलतु परवर्ती अपडेट उपर नजर पकाई ऑपरेशन सिंदूर समय पाकिस्तान है विस्फोरण सही पारे कांग्रेस परिवार। प्रधानमंत्री नरेंद्र मोदी बिहार आरआर एक निर्वाचन रैली कांग्रेस और आरजेडी उपर बर्षिंट। से कहते ऑपरेशन सिंदूर सफलता देशर मनोबल को वृद्धि करथिला किंतु विरोधी दल गुड़िक खुशी नथिले। से कहते कांग्रेस और यार सहयोगी राष्ट्रीय जनता दल ऑपरेशन सिंदूर उपर असंतुष्ट थिले। गांधी परिवार उपर कठोर आक्रमण करी से कहते पाकिस्तान विस्फोरण घटिला किंतु कांग्रेस राज परिवार निद हजिगला। पाकिस्तान और कांग्रेस बड़ बड़ नेता ने ऑपरेशन सिंदूर आघात को एपर्यंत मुक्ति पानांती। प्रधानमंत्री कहते आसन बंटन को नहीं मेंट मध्य गुरुत्वपूर्ण उत्तेजना रही। तो चलतु परवर्ती अपडेट उपर नजर पकाई 60 वर्ष पाद रखिले बॉलीवुड किंग खान स्वेच्छा जनाक मनोज सामने फैंस भिड। बॉलीवुड किंग खान रविवार 60तम जन्मदिन थिला। प्रतिवर्ष भली एवर्ष शाहरुख खान को जन्मदिन स्वेच्छा जनाइबाकू तांको घर मन तागरे हजार हजार फैंस को एकाठी होइतार देखिबा मिलथिला। शाहरुख खान को बालकनी रे न देखि तांको प्रशंसक माने निराश होइचंती। एही समय एक फोटो और वीडियो सामना को आछि जेउथरे प्रशंसक माने शाहरुख खान को फोटो बैनर धरी फिल्म स्टाइल गीत गाई शुभेच्छा जनाथार देखा मिली। प्रतिवर्ष अपेक्षा शाहरुख खान को ए वर्षर जन्मदिन में फरक थिला। किंग खान को घर मनोज स्थान में फैंस को भिड़ थिला किंतु शाहरुख खान नथिले। शाहरुख खान को मन्नत कंस्ट्रक्शन काम चलतारु ए वर्ष जन्मदिन से तांको अलीबाग रे थिया फार्म हाउस रे पालन करथिले। अन्य बटे तांको घर सामने भिड़ होइतारु ट्रैफिक जाम होइथिला जाहाकु रखियाकु मुंबई पुलिस कड़ाकड़ी कार्यानुष्ठान ग्रहण करथिले जहा शाहरुख खान को फैंस को पई निराशजनक थिला। तो चलंतु परवर्ती अपडेट उपर नजर पकाई बीजेडी भय करछि कहिला बीजेडी चोर मचाए सर कही बीजेडी को बीजेपी टार्गेट। बीजेडी को टार्गेट कले बीजेपी मुखपात्र मनोज महापात्र टार्गेट करी कहछन जे मुख्यमंत्री कहथिले पाताल थिले भी दोषी धरा जिवो। शंकर पृष्टि को नेपाल सीमारू धरा गला से संस्था को बीजेडी सरकार सरे अनुबंधित कराइथिला। बीजेडी भय करछे तार लिंक नबील निवास जायथियो बोली। शंकर पृष्टि धरा परिया परे से सरकार को बीजेडी टार्गेट करी कहथिला जे जदि पूर्व सरकार रे 1000 कोटी डील कथा कहछन्ती तदंत करांतु। केवल शंकर पृष्टि को धरी आनी निजको दशमुक्त बोली भाबा ठीक नुहे नहले आमे कोर्ट द्वारस्थ हबु। तो चलंतु परवर्ती अपडेट उपर नजर पकाई नहले कोर्ट द्वारस्थ हबु कहिला बीजेडी। शंकर पृष्टि धरा पड़िया परे सरकार को बीजेडी टार्गेट कले सांसद सुलता देव लेलिन महांती। चोटू आमिष बेंट निरामिष हेबा भली घटना कही टार्गेट कले। यह सह कहछन जे जदि पूर्व सरकार रे 1000 कोटी डील कथा कहूछि तदंत करंतु। केवल शंकर पृष्टि को धरी आनी निजको दशमुक्त बोली भाबा ठीक नुहे नहले आमे कोर्ट द्वारस्थ हबु। सूचना जोग्य जे एसआई नियुक्ति महाघाटला मामला रे मास्टरमाइंड भाबे गिरफ होया परे रविवार शंकर पृष्टि पुलिस एसआई नियुक्ति मामला एक चांचल्यकर बयान देथिले। कहिथिले जे पुलिस एसआई नियुक्ति केलेंकारी 1000 कोटी डील होइतिला। बीजेडी आडको इंगित करी कहिथिले पूर्व सरकार डील होइतिला। शंकर को ई बयान को नहीं राज्य राजनीति एबे सरगरम होइछि। तो चलंतु परवर्ती अपडेट उपर नजर पकाई केनिया रे भूस्खलन
ଗଲା 21 ଜୀବନ 30 ଜଣ ନିଖୋଜ। କେନିଆର ପଶ୍ଚିମ ରିଫ୍ଟ ଭ୍ୟାଲି ଅଞ୍ଚଳରେ ଏକ ବଡ଼ ଭୂସ୍ଖଳନ ତାଣ୍ଡବ ରହିଛି। ସେ ଅଘଟଣରେ ଅତି କମରେ 21 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 30 ଜଣ ନିଖୋଜ ଅଛନ୍ତି। ଏହି ଅଞ୍ଚଳରେ କିଛି ଦିନ ଧରି ପ୍ରବଳ ବର୍ଷା ହେଉଛି। ଶନିବାର ପଶ୍ଚିମ କେନିଆର ଏଲୋକିଆ ମାରାୱେଟ୍ କାଣ୍ଟିର ଚେସଙ୍ଗଜ ପର୍ବତୀୟ ଅଞ୍ଚଳରେ ଏକ ଭୂସ୍ଖଳନ ଘଟି 1,000ରୁ ଅଧିକ ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଯାହା ଫଳରେ ବହୁତ କ୍ଷୟକ୍ଷତି ହୋଇଛି। ସରକାର 30 ଜଣ ଗୁରୁତର ଆହତଙ୍କୁ ଏଲ୍ଡୋରେଡ୍ ସହରର ଏକ ହସ୍ପିଟାଲକୁ ପଠାଇଛନ୍ତି। ସ୍ଥାନୀୟ ବାସିନ୍ଦା କହିଛନ୍ତି ଯେ ସେ ଏକ ଜୋରଦାର ଶବ୍ଦ ଶୁଣି ତୁରନ୍ତ ତାଙ୍କ ପିଲାମାନଙ୍କ ସହିତ ତାଙ୍କ ଘର ବାହାରକୁ ଦୌଡ଼ି ପଳାଇ ଆସିଥିଲେ। ପ୍ରବଳ ବର୍ଷା ସତ୍ତ୍ୱେ ଶନିବାର ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା ଏବଂ ବିପର୍ଯ୍ୟୟ ସଂସ୍ଥାଗୁଡ଼ିକ ଭଗ୍ନାବଶେଷରେ ଫସି ରହିଥିବା ଲୋକଙ୍କୁ ଖୋଜାଖୋଜି କରିଥିଲେ। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। 15 ଲକ୍ଷର ବ୍ରାଉନ୍ ସୁଗାର ଜବତ, 4 ଗିରଫ। 151 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି। ଏହି ମାମଲାରେ ପୋଲିସ 4 ଜଣଙ୍କୁ ଗିରଫ କରିଥିବା ବେଳେ ଜଣେ ଫେରାର ଥିବା ନେଇ ସୂଚନା ମିଳିଛି। ପିପଲି ଥାନା ନିଜିଗଡ଼ କୂଳକିରେ ଚଢ଼ଉ କରି ଜବତ କଲା ପୋଲିସ। 6 ଲକ୍ଷ ଟଙ୍କା ସହ 7ଟି ଫୋନ୍, କାର, ବୁଲେଟ, 2ଟି ବାଇକ୍ ଜବତ କରାଯାଇଛି। ଜବତ ହୋଇଥିବା ବ୍ରାଉନ୍ ସୁଗାର ଆନୁମାନିକ ମୂଲ୍ୟ ପ୍ରାୟ 15 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଆଜି ପ୍ରଚାର କରିବେ ନବୀନ। ଆଜି ବିଜେଡି ପ୍ରାର୍ଥୀ ସ୍ନାଙ୍ଗିନୀ ଛୁରିଆଙ୍କ ଲାଗି ପ୍ରଚାର କରିବେ ସୁପ୍ରିମୋ ନବୀନ ପଟ୍ଟନାୟକ। ଆଜି ଓ 7 ତାରିଖ ଶୁକ୍ରବାର ନବୀନ କରିବେ ପ୍ରଚାର। ରୋଡ୍ ଶୋ ଜରିଆରେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆପଡାବାସୀଙ୍କୁ ଦେବେ ବିକାଶର ବାର୍ତ୍ତା। ଗସ୍ତକୁ ନେଇ ନିର୍ବାଚନ ମଣ୍ଡଳୀର ଗାଁ ଗାଁରେ ଦେଖିବାକୁ ମିଳିଛି ଉତ୍ସାହ। ଉପନିର୍ବାଚନରେ ପ୍ରଥମ ଥର ପାଇଁ ନୂଆପଡାରେ କରିବେ ପ୍ରଚାର। ଆଜି କମନା ଆସି ସିଧାସଳଖ ସଭାରେ ଯୋଗଦେବେ ନବୀନ। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଉପନିର୍ବାଚନ ମଧ୍ୟରେ ନୂଆପଡା ମୁଖ୍ୟ ହସ୍ପିଟାଲ ଛାତରୁ ଡେଇଁ ସିକ୍ୟୁରିଟି ଗାର୍ଡଙ୍କ ଆତ୍ମହତ୍ୟା। ନୂଆପଡା ଜିଲ୍ଲା ମୁଖ୍ୟ ହସ୍ପିଟାଲ ଏକ ଦୁଃଖଦ ଘଟଣା ଘଟିଛି। ରବିବାର ଜଣେ ସିକ୍ୟୁରିଟି ଗାର୍ଡ ହସ୍ପିଟାଲର 5ମ ମହଲା ଛାତରୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ମୃତ ସିକ୍ୟୁରିଟି ଗାର୍ଡ ଜଣକ ହେଉଛନ୍ତି ପଲାସାଗୁଡା ଗାଁର ଲଘୁତମ ସାହୁ। ସେ ହସ୍ପିଟାଲର 5ମ ମହଲାରୁ ତଳକୁ ଡେଇଁ ପଡ଼ିଥିଲେ ଏବଂ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କର ଏଭଳି ଚରମ ପଦକ୍ଷେପ ନେବାର କାରଣ ସ୍ପଷ୍ଟ ହୋଇନଥିବା ବେଳେ ସୂଚନା ମିଳିଛି ଲଘୁତମ ଗତ 5 ମାସ ଧରି ତାଙ୍କର ଦରମା ପାଇନଥିଲେ। ଆର୍ଥିକ ସମସ୍ୟା ଯୋଗୁଁ ସେ ଏପରି କରିଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ପୁରୀ ଶ୍ରୀମନ୍ଦିର ନିକଟରେ ଠେଲାପେଲା ବ୍ୟାରିକେଡ୍ ଠେଲି ଭିତରକୁ ପଶିଲେ ଶ୍ରଦ୍ଧାଳୁ। ଶ୍ରୀକ୍ଷେତ୍ର ପୁରୀ ଶ୍ରୀମନ୍ଦିର ଉତ୍ତରଦ୍ୱାର ନିକଟରେ ଗତକାଲି ଉତ୍ତେଜନା ଦେଖା ଦେଇଛି। ବହୁ ସଂଖ୍ୟକ ଭକ୍ତ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ରଖାଯାଇଥିବା ବ୍ୟାରିକେଡ୍କୁ ଜୋରେ ଠେଲି ଭିତରକୁ ପଶି ଯାଇଥିଲେ। ଏହି ଠେଲାପେଲା ସମୟରେ 2 ଜଣ ମହିଳା ଭକ୍ତ ତଳେ ପଡ଼ିଯାଇଥିଲେ। ବହୁ ସଂଖ୍ୟକ ଭକ୍ତ ଏକା ସାଙ୍ଗରେ ବ୍ୟାରିକେଡ୍ ଠେଲି ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଏହି ସ୍ଥିତି ଉପୁଜିଥିଲା। ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡକୁ ନିୟନ୍ତ୍ରଣ କରିବା ଏବଂ ସୁରୁଖୁରୁରେ ଦର୍ଶନ ପାଇଁ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା ପାଇଁ ପୋଲିସ ଏବଂ ସୁରକ୍ଷାକର୍ମୀ ଉଦ୍ୟମ ଜାରି ରଖିଛନ୍ତି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ପ୍ରସିଦ୍ଧ ଶିଳ୍ପପତି ତଥା ରୁଚି ମସଲା ପ୍ରତିଷ୍ଠାତା ଡକ୍ଟର ଶରତ କୁମାର ସାହୁଙ୍କ ପରଲୋକ। ପ୍ରସିଦ୍ଧ ଶିଳ୍ପପତି କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ OSME ଏବଂ ପ୍ରତିଷ୍ଠା ରୁଚି ମସଲା ଡକ୍ଟର ଶରତ କୁମାର ସାହୁଙ୍କର ଗତକାଲି ଅପରାହ୍ନରେ ପରଲୋକ ହୋଇଛି। ଦେହାନ୍ତ ବେଳକୁ ତାଙ୍କୁ 76 ବର୍ଷ ବୟସ ହୋଇଥିଲା। ମୁମ୍ବାଇ ଲୀଳାବତୀ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଗତକାଲି ଅପରାହ୍ନରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କର ପରଲୋକ MSME ସମ୍ପ୍ରଦାୟ ଏବଂ ବାହାର ପାଇଁ ଏକ ଗଭୀର କ୍ଷତି। MSME ଗୁଡ଼ିକୁ ସଶକ୍ତ କରିବା ପାଇଁ ତାଙ୍କର ଦୃଷ୍ଟିକୋଣ, ନେତୃତ୍ୱ ଏବଂ ଅକ୍ଳାନ୍ତ ପ୍ରୟାସ ଆମକୁ ପ୍ରେରଣା ଏବଂ ମାର୍ଗଦର୍ଶନ ଦେଇ ଚାଲିଥାଉ। ତାଙ୍କ ଐତିହ୍ୟ ତାଙ୍କ ସ୍ପର୍ଶ କରିଥିବା ଅଗଣିତ ଜୀବନ ଏବଂ ସେ ପୋଷଣ କରିଥିବା ସଂଗଠନ ମାଧ୍ୟମରେ ବଞ୍ଚି ରହିବ ବୋଲି ବିଭିନ୍ନ ମହଲରୁ ପ୍ରକାଶ ପାଇଛି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବାଲିଯାତ୍ରା ରାତି 11ଟା ଯାଏଁ ମଞ୍ଚରେ ସାଉଣ୍ଡ ଅନୁମତି। ଆସନ୍ତା 5ରୁ 12 ତାରିଖ ପର୍ଯ୍ୟନ୍ତ ଐତିହାସିକ ବାଲିଯାତ୍ରା ଆୟୋଜିତ ହେବ। ଏହି ଅବସରରେ ଚଳିତ ବର୍ଷ ଗଣକବି ବୈଷ୍ଣବ ପାଣି ମଞ୍ଚ, ଅକ୍ଷୟ ମହାନ୍ତି ମଞ୍ଚ, କଟକ ମଞ୍ଚରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବାର କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ଦେଶ, ରାଜ୍ୟ ବାହାରୁ ଏବଂ ବିଭିନ୍ନ ସାଂସ୍କୃତିକ ଦଳ ପ୍ରତିଷ୍ଠିତ କଳାକାରମାନେ ସେମାନଙ୍କର ପ୍ରଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏହି ମହୋତ୍ସବ ଦେଖିବା ପାଇଁ ବହୁ ସଂଖ୍ୟାରେ VIP, VVIP ଯୋଗଦେବାର ଆଶା କରାଯାଉଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳ ଏବଂ ଜିଲ୍ଲା ମାଜିଷ୍ଟ୍ରେଟ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ସାଧାରଣ ଜନତାଙ୍କ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଗଣକବି ବୈଷ୍ଣବ ପାଣି ମଞ୍ଚ ଏବଂ ଅକ୍ଷୟ ମହାନ୍ତି ମଞ୍ଚରେ ରାତି 11ଟା ପର୍ଯ୍ୟନ୍ତ ଲାଉଡ୍ ସ୍ପିକର ସାଉଣ୍ଡ ସିଷ୍ଟମ ବ୍ୟବହାର କରିବାକୁ ଆବଶ୍ୟକୀୟ ଅନୁମତି ପ୍ରଦାନ କରିଛନ୍ତି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଇସ୍ରୋ ରଚିଲା ଇତିହାସ, ମହାକାଶକୁ ଗଲା କମ୍ୟୁନିକେସନ ସାଟେଲାଇଟ୍ CMS-03। ଇସ୍ରୋ ରଚିଲା ଇତିହାସ, ମହାକାଶକୁ ଗଲା ସବୁଠୁ ଓଜନିଆ ଉପଗ୍ରହ। କମ୍ୟୁନିକେସନ ସାଟେଲାଇଟ୍ CMS-03ର ଉତ୍କ୍ଷେପଣ କଲା ଇସ୍ରୋ। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟା ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଉତ୍କ୍ଷେପଣ କରାଯାଇଛି। ଦେଶର ସବୁଠୁ ଶକ୍ତିଶାଳୀ ରକେଟ୍ LMB-03 M5ରେ ଉତ୍କ୍ଷେପଣ କରାଯାଇଛି। ଭାରତୀୟ ନୌସେନା ପାଇଁ ଏହା କାମ କରିବ। ଜାହାଜ ଓ ବୁଡାଜାହାଜକୁ ସୁରକ୍ଷା
ରହିତ ସେବା ଯୋଗାଇବ CMS-03। ସାମୁଦ୍ରିକ ରଣନୀତିକ ସଂଯୋଗ ବୃଦ୍ଧି କ୍ଷେତ୍ରରେ ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବ। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଆଜିଠାରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତ। ଆଜିଠାରୁ ଆଭ୍ୟନ୍ତରୀଣ ଓଡ଼ିଶାରେ 2 ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ରାତି ତାପମାତ୍ରା କମିପାରେ। ସେହିପରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ମଧ୍ୟରେ କିଛି ସ୍ଥାନରେ ରାତି ତାପମାତ୍ରା 1 ରୁ 2 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇପାରେ। ଶନିବାର କୋରାପୁଟରେ ରାତି ତାପମାତ୍ରା 16.2 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଫୁଲବାଣୀରେ 18 ଏବଂ ଦାରିଙ୍ଗବାଡିରେ 18.5 ଡିଗ୍ରୀ ରହିଥିଲା। ସେହିପରି ପାରାଦୀପରେ ସର୍ବନିମ୍ନ ତାପମାତ୍ରା 27.2 ଡିଗ୍ରୀ, ପୁରୀରେ 24.4, ବାଲେଶ୍ୱରରେ 25.5, ଚାନ୍ଦବାଲିରେ 25.8, ଭୁବନେଶ୍ୱରରେ 25 ଏବଂ କଟକରେ 23 ଡିଗ୍ରୀ ରହିଥିଲା। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା।